you. Hathras ପୀଡ଼ିତାଙ୍କ ପାଇଁ ସାମ୍ନାକୁ ଆସିଲେ ନିର୍ଭୟାଙ୍କ ମା। କ'ଣ କହିଲେ, ଦେଖନ୍ତୁ ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ପୁରା ଦେଶରେ ବର୍ତ୍ତମାନ ହାଥରସଙ୍କର ମାହୋଲ। କେବଳ ଏତିକି ନୁହେଁ, ଦିଲ୍ଲୀରେ 2012ରେ ଘଟିଥିବା ଅମାନବୀୟ ଘଟଣାରେ ନିଜ ଝିଅକୁ ହରାଇଥିବା ନିର୍ଭୟାଙ୍କ ମା ଆଶା ଦେବୀ ଏବେ ଏହି ମାମଲାରେ ଆଗକୁ ଆସିଛନ୍ତି। ସେ ଲଗାତାର ହାଥରସ କାଣ୍ଡରେ ଥିବା ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ଆଶା ଦେବୀ କହିଛନ୍ତି, ଗଣମାଧ୍ୟମରୁ ସେ ହାଥରସ ବର୍ବର କାଣ୍ଡ ଜାଣିବାକୁ ପାଇଥିଲେ। ଏହାପରେ ପୋଲିସର ଅବହେଳା ଏବଂ ବଳପୂର୍ବକ ଦେହ ସଂସ୍କାର କରିବାର ଖବର ତାଙ୍କୁ ବହୁତ ବିଚଳିତ କରିଛନ୍ତି ବୋଲି ସେ କହିଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି କି ପୋଲିସ ଶବ ସଂସ୍କାର କରିବା ପାଇଁ ବାଧ୍ୟ କରିଥିଲେ। ଏ ଘଟଣା ନେଇ ପୋଲିସ କହିଛି କି ବୁଧବାର 2:30ରେ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଅନୁମତିରେ ଶବଦାହ କରାଯାଇଥିଲା। ମାତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏକ ଭିଡ଼ିଓରେ ଦେଖିବାକୁ ମିଳିଛି କି ମୃତକଙ୍କ ମା ଝିଅର ଅନ୍ତିମ ସଂସ୍କାର ନ କରିବା ପାଇଁ ଆମ୍ବୁଲାନ୍ସ ଆଗରେ କାନ୍ଦୁଥିବା ସହିତ ପୋଲିସକୁ ନିବେଦନ କରୁଛନ୍ତି। ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି କି ତାଙ୍କ ଭଉଣୀଙ୍କ ମୃତଦେହକୁ କିଛି ସମୟ ରଖିବା ପାଇଁ ସେ ନିବେଦନ କରିଥିଲେ, ମାତ୍ର ପୋଲିସ ତାର ପରିବାର କଥା ନ ଶୁଣି ମୃତକର ଶବ ଦାହ କରିଥିଲେ। ମହିଳାଙ୍କ ମୃତଦେହକୁ ମଧ୍ୟରାତ୍ରରେ ଦିଲ୍ଲୀଠାରୁ ପ୍ରାୟ 200 କିଲୋମିଟର ଦୂରରେ ଥିବା ତାଙ୍କର ଗାଁକୁ ନିଆଯାଇଥିଲା। ଝିଅଙ୍କର ଶବ ସଂସ୍କାର ସହିତ ହିନ୍ଦୁ ରୀତିନୀତିରେ ଶବ ସଂସ୍କାର କରିବାକୁ ପରିବାର ଲୋକମାନେ ପୋଲିସ ନିକଟରେ ଗୁହାରି କରିଥିଲେ, ମାତ୍ର ପୋଲିସ ସେମାନଙ୍କର କାହାରି କଥା ଶୁଣିନଥିଲେ। ଶେଷ ଥର ମଧ୍ୟ ମୃତକ ଝିଅର ମୁହଁ ଦେଖି ପାରିନଥିଲେ ବୋଲି ପୀଡ଼ିତାଙ୍କ ମା କହିଛନ୍ତି। ଏହି ଘଟଣା ପରେ ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି କି ସେ ପୀଡ଼ିତାଙ୍କ ମାଙ୍କ ସହିତ ବହୁତ ଶୀଘ୍ର କଥା ହେବେ, ତାଙ୍କୁ ବହୁତ ଶୀଘ୍ର ହିଁ ଭେଟିବାକୁ ଯିବେ। କେବଳ ଏତିକି ନୁହେଁ, ନିର୍ଭୟା କେସ୍ ସଜିଥିବା ଏବଂ ଜିତାଇଥିବା ତାଙ୍କ ଓକିଲ ଟିମ୍ ହାଥରସ ପୀଡ଼ିତାଙ୍କ ପରିଚାରକମାନଙ୍କୁ ଯାହା ମଧ୍ୟ ଦରକାର ନ୍ୟାୟିକ ସହାୟତା ଯୋଗାଇ ଦେବେ ବୋଲି ସେ କହିଛନ୍ତି। ଏହା ସହିତ ସେ ଲଗାତାର ଏନ୍ଜିଓ ନିର୍ଭୟା ଜ୍ୟୋତି ଟିମ୍ରେ କାମ କରୁଥିବା ଲୋକଙ୍କ ସହିତ କଥା ହୋଇଛନ୍ତି। ଏହା ସହିତ ସେ ହାଥରସ ପୀଡ଼ିତାଙ୍କ ବାପା ମାଙ୍କୁ ନ୍ୟାୟ ପାଇଁ ଲଢ଼େଇ କରିବେ ଏବଂ ସବୁ ସମୟରେ ସେ ତାଙ୍କ ସହିତ ରହିବେ ବୋଲି କହିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ହାଥରସ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ସୋ ଚାଲନ୍ତୁ, ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।